କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟି ଭଲ ଲାଗେ ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ। ବା ହେଲେ ଦୋଷ ନହେଲେ ବି ଦୋଷ, ଯଦି ବା ନହେଲେ କର ସାର୍ ଭେଣ୍ଡିଆ ଟୋକାଟାକୁ ଝିଅ ମିଳୁନି, ଏବେ ବା ହେଲେ ବି ଦୋଷ ନହେଲେ ବି ଦୋଷ। ବା ହେଇ ସାରିଲା ପରେ ସ୍ତ୍ରୀ ଆସିବ, ସ୍ତ୍ରୀ ଆସିଲା ପରେ ତାକୁ ସବୁ ଯୋଗ ଆଣିକି ଦେବ, ନଦେଲେ ବି ଦୋଷ, ଦେଲେ ବି ନଦେଲେ ଦୋଷ, ଏ ବି ଦୁଇଟା କଥା। ଯଦି ବାପା ମାଆଙ୍କ ସହିତ ଭଲ ସମ୍ପର୍କ ରଖିଲା ତାହେଲେ ଭଲ, ନ ରଖିଲା ସେ ବି ଦୁଇଟା କଥା। ତାପରେ ପିଲା ହେବ, ପିଲାକୁ ପିଲା ହେଲା ପରେ ତାକୁ ସ୍କୁଲ ନେବ, ଛାଡ଼ିବ, ତାଙ୍କୁ ସବୁ ଯୋଗେଇବ, ଯଦି ନ ଯୋଗେଇବ ପାଇବ ତା ସିଏ ବି ଦୁଇଟା କଥା। ତେଣୁ ବାପା ମାଆଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିବ ତ ଭଲ, ନ ରଖିବ ତ ଖରାପ ସମ୍ପର୍କ ରଖିବ, ସିଏ ବି ଦୁଇଟା କଥା। ତା ବଡ଼ ଅସୁବିଧା, ବା ହେଲେ ଦୋଷ ବା ନହେଲେ ବି ଦୋଷ। କହିବ ଚାଲ ଆଜି ପାର୍କ, ପାର୍କ ନେବ ତ ଭଲ, ନ ନେବ ତ ଦୋଷ, ସିଏ ବି ଦୁଇଟା କଥା। ସେ ଯଦି କହିବ ଆଜି ବାପ ଘରକୁ ଯିବା, ଯଦି ଗଲ ତ ଭଲ, ନ ଗଲ ତ ଖରାପ, ସିଏ ବି ଦୁଇଟା କଥା। ବଡ଼ ଅସୁବିଧା, ବା ହେଲେ ଦୋଷ ବା ନହେଲେ ବି ଦୋଷ।